टेस्टी सही तो अभी छोटा सा पर चीज चीज हो गया बहुत टेस्टी लुई तोड़ा काम कर तू कही दे मामा गाधो जुन्दी पर कथा है बोली की दस तरह कथा हो हो मामा आंटी आंटी मामा गाधो जुन्दी ओहो ये घर का मत जेते भी करो जम्मा भी सॉरी बनी मामा मामा मुझे ऐसा जाऊँगी हो तू जा छोड़ो ट्यूशन सर ले सीधे घर को आसीबो कोड़े बुला बुली करी बनी देखे कौन है ना हला अरे ट्यूशन दीदी फोन कर हेलो हाँ दीदी नमस्कार कहतु हाँ हेलो हाँ मु कहीं फोन कर दिली कि आजिकल लुई ट्यूशन बहुत बदमाशी करुची आज गोटे पिलार चॉकलेट चोरी कर खाई देती है कलर बॉक्स भी चोरी कर बैग रे पुरी देता से दिन दिन बहुत मीछ कथा भी कह कौन
ଲୁଇ ମିଛ କହୁଛି, ଚୋରି ବି କରୁଛି। ହେ ଭଗବାନ, ଟ୍ୟୁସନ କ'ଣ ସେ ମୁଁ ତାକୁ ଏଇଥିପାଇଁ ଛାଡ଼ୁଛି? ହଁ କ'ଣ କହୁଛନ୍ତି, ତାମାନେ କ'ଣ ମୁଁ ସବୁ ଏଇ ଜିନିଷ ତାକୁ ଶିଖଉଛି? ହେ ଭଗବାନ। ହଁ ଲୁଇ ମାମା, ଲୁଇ ଆପଣଙ୍କ ଠାରୁ ହିଁ ସବୁ ଶିଖୁଛି ବୋଲି ସେ କହୁଛି। କ'ଣ କହିଲେ ଆପଣ, କ'ଣ କହିଲେ, ସିଏ ଏସବୁ ଜିନିଷ ମୋ ଠାରୁ ଶିଖୁଛି? ହଁ, ଆପଣ କେମିତି ଘରେ ମିଛ କୁହନ୍ତି ସିଏ ମୋତେ ଏବେ ସବୁ କହୁଥିଲା। ପିଲାମାନେ ବାପା ମାଙ୍କ ଠାରୁ ହିଁ ସବୁ ଶିଖନ୍ତି। ଆପଣ ଯଦି ପିଲାମାନଙ୍କ ଆଗରେ ମିଛ କହିବେ ତାହେଲେ ପିଲାମାନେ ତ ସେୟା ଶିଖିବେ ନା? ହେ ଭଗବାନ, ଆଜି ତ ମୁଁ ଚିପ୍ସ ଲୁଚି ଲୁଚି ଖାଉଥିଲି ତାକୁ ମୁଁ ମିଛ କହିଲି, ଆଉ ଫୋନ ଆସିଥିଲି ତାକୁ ମୁଁ ମିଛ କହିଲି। ତା ମାନେ ସତ କଥା ଦିଦି କହୁଛନ୍ତି, ସିଏ ମୋ ଠାରୁ ହିଁ ସବୁ ଖରାପ ଜିନିଷ ଶିଖୁଛି। ହେ ଭଗବାନ, ମୋର ଅଜଣତରେ ଲୋକ ଏତେ ସବୁ ଜିନିଷ ମୋ ଠାରୁ ଶିଖି ହେଉଛି। ଦିଦି, ହଁ ଦିଦି, ମୁଁ କ'ଣ କହୁଥିଲି କି ମୋତେ କ୍ଷମା କରିଦିଅନ୍ତୁ। ହଁ, ମୁଁ ଫିଲ୍ କଲି ମୋ ଠାରୁ ହିଁ ଲୁଇ ଏସବୁ ଜିନିଷ ଶିଖୁଛି ବୋଲି, ମୋତେ କ୍ଷମା କରିଦିଅନ୍ତୁ, ଏମିତି ଭୁଲ ଆଉ ଦିନେ ବି ମୁଁ କରିବିନି। ହଁ ହଁ ଠିକ୍ ଅଛି, ଆପଣ ଏବେ ଲୁଇ ପ୍ରତି ଧ୍ୟାନ ଦେବେ। ଠିକ୍ ଅଛି ଲୁଇ, କିଏ ଶୁଣୁ, କେବେ ବି ଚୋରି କରିବୁନି କି ମିଛ କହିବୁନି, କାନ୍ଦିନି। ଚୋରି କରିବା ଆଉ ମିଛ କହିବା ମହାପାପ, ତତେ ସମସ୍ତେ ବ୍ୟାଡ୍ ଗର୍ଲ କହିବେ, ହେଲା? ଠିକ ଅଛି, ଜମା ବି କରିବୁନି, ସବୁବେଳେ ଭଲ କାମ କରୁ, ସମସ୍ତେ ଗୁଡ୍ ଗର୍ଲ କହିବେ, ଠିକ୍ ଅଛି? ଆଉ ସାଙ୍ଗମାନେ ତମେ ବି ଜମା ବି ମିଛ କହିବନି, ଆଉ ସାଙ୍ଗମାନେ ତମକୁ ଭିଡିଓ କେମିତି ଲାଗିଲା ଲାଇକ୍ ସେୟାର ସରପ୍ରାଇଜ୍ କରିଦେବେ। ବାଏ ବାଏ।